ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଶରୀରରେ କ୍ୟାଲସିୟମ ଅଭାବର ଲକ୍ଷଣ ବିଷୟରେ। ଏହି ଭିଡ଼ିଓରେ ଆମେ ପ୍ରଥମେ ଜାଣିବା କ୍ୟାଲସିୟମ କ'ଣ, ଆମ ଶରୀରରେ କ୍ୟାଲସିୟମର କ'ଣ କାମ ରହିଥାଏ ଏବଂ ଏହାର ଅଭାବ ହେଲେ ଆମ ଶରୀରରେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମେ ଜାଣିବା କ୍ୟାଲସିୟମ କ'ଣ। କ୍ୟାଲସିୟମ ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ମିନେରାଲ ଅଟେ। ଆମ ଶରୀରରେ ଥିବା 99% କ୍ୟାଲସିୟମ ଆମର ଅସ୍ଥି ଭିତରେ କ୍ୟାଲସିୟମ ଫସ୍ଫେଟ୍ ରୂପରେ ରହିଥାଏ ଏବଂ ଅନ୍ୟ 1% କ୍ୟାଲସିୟମ ରକ୍ତ ଏବଂ କୋଷର ଭିତରେ ରହିଥାଏ। ବର୍ତ୍ତମାନ ଜାଣିବା କ୍ୟାଲସିୟମର କାମ ବିଷୟରେ। କ୍ୟାଲସିୟମ ଛୋଟ ପିଲାଙ୍କ କ୍ଷେତ୍ରରେ ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଛୋଟ ପିଲାଙ୍କ ଶରୀରରେ ଉପଯୁକ୍ତ ପରିମାଣର କ୍ୟାଲସିୟମ ଥିଲେ ଦାନ୍ତ ଶୀଘ୍ର ଉଠିଥାଏ ଏବଂ ଭଲ ଓ ମଜବୁତ ଦାନ୍ତ ଆସିଥାଏ। ଯଦି ଶିଶୁଙ୍କ ଶରୀରରେ କ୍ୟାଲସିୟମ ଉପଯୁକ୍ତ ପରିମାଣରେ ଅଛି ତେବେ ଶରୀରର ବିକାଶ ଶୀଘ୍ର ହୋଇଥାଏ ଏବଂ ଅସ୍ଥି ମଜବୁତ ରହିବା ସହିତ ଶୀଘ୍ର ଶୀଘ୍ର ଗ୍ରୋ ହୋଇଥାଏ, ତେଣୁ ଉଚ୍ଚତା ଅଧିକ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ଯୁବ ଅବସ୍ଥାରେ ଶରୀରରେ କ୍ୟାଲସିୟମର ପରିମାଣ ଠିକ୍ ରହିଲେ ଏହା ଶରୀରକୁ ଷ୍ଟ୍ରେଙ୍ଗ ଦେଇଥାଏ, ଏହା ମାଂସପେଶୀ ଏବଂ ଅସ୍ଥିକୁ ମଜବୁତ କରିଥାଏ ଏବଂ ସୁସ୍ଥ ଶରୀରର ବିକାଶ ହୋଇଥାଏ। ବିବାହିତ ମହିଳାଙ୍କ କ୍ଷେତ୍ରରେ ପ୍ରେଗନେନ୍ସି ସମୟରେ ଶରୀରରେ କ୍ୟାଲସିୟମର ମୁଖ୍ୟ ଭୂମିକା ରହିଥାଏ, ତେଣୁ ପ୍ରେଗନେନ୍ସି ସମୟରେ ଡାକ୍ତରମାନେ କ୍ୟାଲସିୟମ ଟେଷ୍ଟ କରିବା ପାଇଁ କହିଥାନ୍ତି। ଯଦି କ୍ୟାଲସିୟମର ଅଭାବ ଦେଖାଯାଏ ତେବେ କ୍ୟାଲସିୟମ ସପ୍ଲିମେଣ୍ଟ ରେଗୁଲାର ଖାଇବା ପାଇଁ ଦିଆଯାଇଥାଏ, କାରଣ ପ୍ରେଗନେନ୍ସି ସମୟରେ ଶରୀରକୁ କ୍ୟାଲସିୟମର ବହୁତ ଆବଶ୍ୟକତା ପଡ଼ିଥାଏ, ଯାହା ପ୍ରେଗନେଣ୍ଟ ମହିଳାଙ୍କ ଅସ୍ଥିକୁ ଷ୍ଟ୍ରଙ୍ଗ କରିବା ସହିତ ଗର୍ଭସ୍ଥ ଶିଶୁର ଅସ୍ଥି ଏବଂ ତା ସ୍ୱାସ୍ଥ୍ୟର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ମା ଶରୀରରେ କ୍ୟାଲସିୟମର ଅଭାବ ହୁଏ ତେବେ ଶିଶୁର ଉପଯୁକ୍ତ ବିକାଶ ହୋଇନଥାଏ। ବୟସ୍କ ଲୋକଙ୍କ ଠାରେ ଯଦି ଶରୀରରେ କ୍ୟାଲସିୟମର ଅଭାବ ନଥାଏ ତେବେ ବୟସ୍କ ହେଲେ ମଧ୍ୟ ଆପଣ ନିଜକୁ ସୁସ୍ଥ ଏବଂ ମାଂସପେଶୀ ଷ୍ଟ୍ରଙ୍ଗ ଥିବା ଅନୁଭବ କରିବେ। ଏହା ସହିତ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଯେଉଁ ଦାନ୍ତ ଗୁଡ଼ାକ ରହିଛି ତାହା ମଜବୁତ ଥିବ ଏବଂ ବୟସ ବୃଦ୍ଧି ଯୋଗୁଁ ଦାନ୍ତ ମଧ୍ୟ କମଜୋର ହେବା, ଦାନ୍ତ ଭାଙ୍ଗିଯିବା ଭଳି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଏହା ବ୍ୟତୀତ ଅଷ୍ଟିଓପୋରୋସିସ୍ ରୋଗ, ଯେଉଁଥିରେ ସମୟ ସହିତ ଅସ୍ଥି କମଜୋର ହେବାକୁ ଲାଗେ ଏବଂ ବାରମ୍ବାର ଅସ୍ଥି ଫ୍ରାକ୍ଚର୍ ହେବା ଭଳି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଗର୍ଭସ୍ଥ ଶିଶୁର ବିକାଶରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ କ୍ୟାଲସିୟମର ଆବଶ୍ୟକତା ରହିଥାଏ। ଏହା ବ୍ୟତୀତ ରକ୍ତ ଜମାଟ ବାନ୍ଧିବା, ରକ୍ତଚାପ ନିୟନ୍ତ୍ରଣ କରିବା, ହୃଦୟକୁ ସୁସ୍ଥ ରଖିବା ଏବଂ ମାଂସପେଶୀକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ କ୍ୟାଲସିୟମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋତେ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିବେ। ଏବେ ଆମେ ଜାଣିବା କ୍ୟାଲସିୟମ ଅଭାବର ଲକ୍ଷଣ। କ୍ୟାଲସିୟମର ଅଭାବ ଛୋଟ ପିଲାଙ୍କୁ ହୋଇପାରେ, ପୁରୁଷ, ମହିଳା କିମ୍ବା ବୟସ୍କ ଲୋକଙ୍କୁ ମଧ୍ୟ ହୋଇପାରେ, କିନ୍ତୁ ଏହା ଦେଖାଯାଇଛି ଯେ ଅଧିକାଂଶ କ୍ଷେତ୍ରରେ କ୍ୟାଲସିୟମର ଅଭାବ ମହିଳାଙ୍କ କ୍ଷେତ୍ରରେ ଏବଂ ପ୍ରେଗନେନ୍ସି ସମୟରେ ଅଧିକ ଦେଖିବାକୁ ମିଳିଥାଏ, କାରଣ ମହିଳା ତାଙ୍କ ଜୀବନ କାଳରେ ଅନେକ ଅବସ୍ଥା ଦେଇ ଗତି କରିଥାନ୍ତି। ତାଙ୍କୁ ପ୍ରେଗନେନ୍ସି ମେନୋପଜ୍ ଦେଇ ଗତି କରିବାକୁ ପଡ଼ିଥାଏ ଏବଂ ଶରୀରରେ ହର୍ମୋନାଲ ଇମ୍ବାଲାନ୍ସ ମଧ୍ୟ ହୋଇଥାଏ। ଏହିସବୁ କାରଣରୁ ତାଙ୍କ ଶରୀରରେ କ୍ୟାଲସିୟମର ଅଭାବ ଏବଂ ଅଷ୍ଟିଓପୋରୋସିସ୍ ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କ୍ୟାଲସିୟମ ଅଭାବର ଲକ୍ଷଣ ବିଷୟରେ। ପ୍ରଥମଟି ହେଲା ଜଏଣ୍ଟ ପେନ୍ ହେବା। ଶରୀରରେ କ୍ୟାଲସିୟମର ଅଭାବ ହେଲେ ଜଏଣ୍ଟ ବା ଗଣ୍ଠି ଗୁଡ଼ିକରେ ଯନ୍ତ୍ରଣା ଅନୁଭବ କରିବେ। କ୍ୟାଲସିୟମର ଅଭାବ ହେଲେ ଆପଣ ନିଜ ଅସ୍ଥିରେ ଦୁର୍ବଳତା ଅନୁଭବ କରିବେ। ଆପଣ ଚଲାବୁଲା ସମୟରେ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ ହେବ, ବେଳେବେଳେ ଆଣ୍ଠୁରୁ ଖଟଖଟ ଶବ୍ଦ ମଧ୍ୟ ଆସିଥାଏ। ମୁଖ୍ୟତଃ ଆପଣ ଯେତେବେଳେ ପାହାଚ ଚଢ଼ୁଥିବେ ସେତେବେଳେ ଆପଣ ଅସୁବିଧା ଅନୁଭବ କରିବେ। ଚଲାବୁଲା ସମୟରେ ଆପଣଙ୍କ ଶରୀରରେ ଷ୍ଟାମିନା ଏବଂ ଏନର୍ଜିର ଅଭାବ ପରିଲକ୍ଷିତ ହେବ ଏବଂ ଆପଣଙ୍କୁ ଗୋଟିଏ ଜାଗାରେ ବସି ରହିବାକୁ ଇଚ୍ଛା ହେବ। ଦ୍ୱିତୀୟଟି ହେଲା ଥକା ଅନୁଭବ କରିବା। ଶରୀରରେ କ୍ୟାଲସିୟମର ଅଭାବ ହେଲେ ଆପଣ ଥକା ଅନୁଭବ କରିବେ, ଶରୀରରେ ଫୁର୍ତ୍ତି ଅନୁଭବ କରିବେ ନାହିଁ, କୌଣସି କାମ କରିବା ପାଇଁ ଇଚ୍ଛା ହେବ ନାହିଁ।
ତୃତୀୟଟି ହେଲା ଅଳ୍ପ ଆଘାତରେ ହାଡ଼ ଭାଙ୍ଗିଯିବା। କ୍ୟାଲସିୟମର ଅଭାବ ହେଲେ ହାଡ଼ ଦୁର୍ବଳ ହୋଇଯାଇଥାଏ, ତେଣୁ ଅଳ୍ପ ଆଘାତ ଲାଗିଲେ ମଧ୍ୟ ହାଡ଼ ଭାଙ୍ଗି ଯାଇଥାଏ। ଚତୁର୍ଥଟି ହେଲା ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା। କ୍ୟାଲସିୟମ ମାଂସପେଶୀର ଗୋଟିଏ ମୁଖ୍ୟ ଉପାଦାନ ହୋଇଥାଏ, ତେଣୁ ଶରୀରରେ କ୍ୟାଲସିୟମର ଅଭାବ ହେଲେ ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହି ପ୍ରକାର ଯନ୍ତ୍ରଣା ଅଧିକାଂଶ କ୍ଷେତ୍ରରେ କମର ପାଖର ମାଂସପେଶୀରେ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କର ଗୋଡ଼ର ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବେ। ଖାସ କରି ରାତିରେ ଶୋଇଲା ବେଳେ ଆପଣଙ୍କ ଗୋଡ଼ର ମାଂସପେଶୀରେ କ୍ରାମ୍ପସ ଆସିଥାଏ, ଅର୍ଥାତ୍ ଗୋଡ଼ ବିନ୍ଧିଥାଏ। ପଞ୍ଚମଟି ହେଲା ନଖ ଶୁଖିଲା ଏବଂ ଦୁର୍ବଳ ହେବା। କ୍ୟାଲସିୟମ ନଖର ଗୋଟିଏ ମୁଖ୍ୟ ଉପାଦାନ ହୋଇଥାଏ। ଆପଣ ଦେଖିଥିବେ ଡାକ୍ତରମାନେ କ୍ୟାଲସିୟମର ଅଭାବ ଜାଣିବା ପାଇଁ ନଖକୁ ଦେଖିଥାନ୍ତି, କାରଣ ଶରୀରରେ କ୍ୟାଲସିୟମର ଅଭାବ ହେଲେ ନଖ ଶୁଖିଲା ଓ ମୃତ ଦେଖାଯାଇଥାଏ। ଅନେକ କ୍ଷେତ୍ରରେ ନଖ କଟା କଟା ମଧ୍ୟ ହୋଇଯାଇଥାଏ। ଏହା ବ୍ୟତୀତ ନଖରେ ଧଳା ଧଳା ସ୍ପଟ୍ସ ଦେଖାଗଲେ ଏହା ମଧ୍ୟ ଶରୀରରେ କ୍ୟାଲସିୟମର ଅଭାବର ଲକ୍ଷଣ ହୋଇଥାଏ। ଷଷ୍ଠଟି ହେଲା କେଶ ଝଡ଼ିବା ଏବଂ ଶୁଖିଲା ଦେଖାଯିବା। ଶରୀରରେ କ୍ୟାଲସିୟମର ଅଭାବ ହେଲେ କେଶ ଝଡ଼ିଥାଏ ଏବଂ କେଶ ଶୁଖିଲା ଦେଖାଯାଇଥାଏ। ଏହା ବ୍ୟତୀତ ଦୁଇ ମୁହାଁ କେଶ ମଧ୍ୟ ଦେଖାଯାଇଥାଏ, ତେଣୁ କେଶ ଝଡ଼ିବା କେଶ ପତଳା ହେବା ମଧ୍ୟ କ୍ୟାଲସିୟମ ଅଭାବର ଲକ୍ଷଣ ହୋଇପାରେ। ସପ୍ତମଟି ହେଲା ମାସିକ ଧର୍ମ ସମୟରେ ଯନ୍ତ୍ରଣା ହେବା। ମହିଳାଙ୍କ ଶରୀରରେ କ୍ୟାଲସିୟମର ଅଭାବ ହେଲେ ମାସିକ ଧର୍ମ ସମୟରେ ବହୁତ ଯନ୍ତ୍ରଣା ଅନୁଭବ ହୋଇଥାଏ, ତେଣୁ ମାସିକ ଧର୍ମରେ ଅଧିକ ଯନ୍ତ୍ରଣା ମଧ୍ୟ କ୍ୟାଲସିୟମ ଅଭାବର ଲକ୍ଷଣ ହୋଇପାରେ। ଅଷ୍ଟମଟି ହେଲା ଡ୍ରାଏ ସ୍କିନ୍ ହେବା। ଶରୀରରେ କ୍ୟାଲସିୟମର ଅଭାବ ହେଲେ ତ୍ୱଚା ଶୁଖିଲା ଦେଖାଯାଇଥାଏ। ଏହା ବ୍ୟତୀତ ତ୍ୱଚାରେ ସୋରିଆସିସ୍ ଏବଂ ଏକ୍ଜିମା ରୋଗ ମଧ୍ୟ ହୋଇପାରେ। ଏବେ ଜାଣିବା ଶିଶୁଙ୍କ ଠାରେ କ୍ୟାଲସିୟମ ଅଭାବର କ'ଣ ସବୁ ଲକ୍ଷଣ ହୋଇଥାଏ। ଶିଶୁଙ୍କ ଶରୀରରେ କ୍ୟାଲସିୟମର ଅଭାବ ହେଲେ ତାଙ୍କର ଦାନ୍ତ ବିଳମ୍ବରେ ବାହାରିଥାଏ ଏବଂ ଦାନ୍ତ ଦୁର୍ବଳ ହୋଇଥାଏ। ସେହିପରି ଶିଶୁଙ୍କ ଶରୀରରେ ଯଦି କ୍ୟାଲସିୟମର ବେଶୀ ଅଭାବ ଥାଏ, ତେବେ ସେହି କ୍ଷେତ୍ରରେ ଶିଶୁର ହାଡ଼ର ଡେଭଲପମେଣ୍ଟ ଭଲସେ ହୋଇନଥାଏ। ଯଦି କ୍ୟାଲସିୟମର ଅଭାବ ଅଧିକ ହେଲେ ଶିଶୁର ଅସ୍ଥି ନରମ ହୋଇଯାଇଥାଏ। କ୍ୟାଲସିୟମର ବେଶୀ ଅଭାବ ହେଲେ ବେଳେବେଳେ ଗୋଡ଼ ମଧ୍ୟ ମୋଡ଼ି ହୋଇଯାଇଥାଏ। ଏହାକୁ ରିକେଟ୍ସ ରୋଗ ବୋଲି କୁହାଯାଏ। ଏହା ବ୍ୟତୀତ ଶରୀରରେ ଯଦି କ୍ୟାଲସିୟମର ମାତ୍ରା ଅତ୍ୟଧିକ କମିଯାଏ, ତେବେ କିଛି ସିଭିୟର ସିମ୍ପଟମ୍ସ ମଧ୍ୟ ଆସିଥାଏ, ଯଥା ହୃତ୍ପିଣ୍ଡରେ ଯନ୍ତ୍ରଣା ହେବା। ବେଳେବେଳେ ଏହି ଯନ୍ତ୍ରଣା ଯୋଗୁଁ ମଣିଷ ବେହୋସ ମଧ୍ୟ ହୋଇଯାଇଥାଏ। ଅନେକ କ୍ଷେତ୍ରରେ ଅତ୍ୟଧିକ କ୍ୟାଲସିୟମର ଅଭାବ ହେଲେ ମାଂସପେଶୀ ଜାଗା ଜାଗାରେ କ୍ରାମ୍ପ ହୋଇଯାଇଥାଏ। ଏହା ଥିଲା ଶରୀରରେ କ୍ୟାଲସିୟମ ଅଭାବ ହେବାର କେତୋଟି ଲକ୍ଷଣ। ଯଦି ଏହି ଲକ୍ଷଣ ଗୁଡ଼ିକ ଭିତରୁ ଆପଣ କୌଣସି ବି ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ରକ୍ତ ପରୀକ୍ଷା କରିନେବା ଆବଶ୍ୟକ। ଧନ୍ୟବାଦ।